ନମସ୍କାର। ଆସୁଥିବା ସାବିତ୍ରୀ ବ୍ରତକୁ ନେଇକି ଏକ ଷ୍ଟୋରିଟେ କହିବି। ଯେଉଁମାନେ ସବୁବେଳେ ଦାମୀ ଜିନିଷ ଖାଇବାକୁ ଭଲ ପାଉଥିବ, ଦାମୀ ଶାଢ଼ୀ ପିନ୍ଧିବାକୁ ଭଲ ପାଉଥିବ, ଆରେ ଭଉଣୀମାନେ, ସାବିତ୍ରୀ ଓଷାର ମାନେ ନୁହେଁ ଦାମୀ ଶାଢ଼ୀ। ସାବିତ୍ରୀ ଓଷାର ମାନେ ହେଲା ସବୁବେଳେ ସୁନ୍ଦର ରହୁଥିବା ତମ ଯୋଡ଼ି। ସାବିତ୍ରୀ ଓଷାର ମାନେ ନୁହେଁ ଦାମୀ ଦାମୀ ଫଳ ଖାଇବା। ସାବିତ୍ରୀର ଓଷାର ମାନେ ହେଲା ନିଷ୍ଠାର ସହିତ ଦୀପଟିଏ ଜାଳି ସ୍ୱାମୀର ମଙ୍ଗଳ କରିବା। ସାବିତ୍ରୀ ଓଷାର ମାନେ ନୁହେଁ ଯେ ଆମେ ସବୁ ଲୋକଙ୍କ ସହିତ ସମାନ ହେଇକି ଦାମୀ ଗହଣା ପିନ୍ଧିବା, ଶାଢ଼ୀ ପିନ୍ଧିବା। ଏଇଟା କେବେ ଗୋଟେ ସାବିତ୍ରୀ ହେଇପାରେ ନା। ସବୁବେଳେ ଯେଉଁ ସ୍ତ୍ରୀ ନିଜ ସ୍ୱାମୀର ଦୁଃଖରେ ଦୁଃଖୀ ହୁଏ, ସୁଖର ସୁଖୀ ହୁଏ, ପ୍ରକୃତ ସାବିତ୍ରୀ ତ ସେଇ। କିନ୍ତୁ ସେମିତି ସ୍ତ୍ରୀ ତ ଏବେ ନାହାନ୍ତି। ଆମେ ଯେଉଁ ସାବିତ୍ରୀ କଥା କହୁଛନ୍ତି, ସିଏ ତ ପୁରା ଗରିବ ଥିଲେ। ତାଙ୍କର କାଠ କାଟିଲେ ଚୁଲି ଜଳେ ଆଉ ସିଏ ଦିନ କାଟନ୍ତି। ସିଏ କିନ୍ତୁ କେତେ ଭଲ ପାଇବା ଥିଲା ତାଙ୍କ ଭିତରେ।